ବସିଛି ତମେ ସବୁ କାହିଁ ସେଇଠି ଅଛ? ମୁଁ ତ ଯୋଉଠି ବସିଛି ସମସ୍ତେ ଆସୁଛନ୍ତି। ତମେ ବା ସେଠି ବସିଥିଲ ଆମେ ସେ ଚିହ୍ନି ନାହିଁ କିଛି ବି ଚିହ୍ନି ନାହିଁ ନା ଓ ଆଟା ଚିହ୍ନିବା କଣ ସହଜ? ଓ ଶିଖିଗଲେ ସେ ଆପେ ସବୁ ଶିଖିଯିବ। ସେଇଟା ଟିକେ କଷ୍ଟ ହୁଏ ଶିଖିବା ପାଇଁ ଛୁଆ। ସବୁ ପିଲାଙ୍କୁ ଲେଖା ନା ଖାଲି ଅ ଶିଖା ପୁରା ଅ କହିବୁ ଲେଖିଦବ କୋଉଠି ଅ ସେମିତି ଲେଖା ହବନି ସେମିତି ହବନି 12 ବର୍ଷ ପଳେଇବ। ପଳଉ ଆମର ଅ ଚାଲୁ ଯିଏ ପଚାରୁଛୁ କଣ ପଢିଛୁ ନା ଅ କେବଳ ମୁଁ ଅ ଯା ଏଠୁ କଣ ଯା କହିଲୁ ନା ଯା ବ୍ରଗେଜ କୋଉଠି ଅଛି ଜାଣିଛୁ? ଯା ଏ